ପିଲାମାନେ ବଣଭୋଜି କରି କେବେ ଯାଇଛ? ଆଜି ଆମେ ସେ ବଣଭୋଜି ବିଷୟରେ ଗୋଟିଏ ଗପ ଶୁଣିବା। ଦିନେ କିଛି କଇଁଛ ତା ପରିବାର ସହିତ ମିଶି ବଣଭୋଜି କରିବା ପାଇଁ ସ୍ଥିର କଲେ ଓ ସେ ସଙ୍ଗେ ସଙ୍ଗେ ବଣଭୋଜି କରିବା ପାଇଁ ବାହାରି ପଡ଼ିଲେ। ପରିବାରର ସଦସ୍ୟମାନେ ଅଳସୁଆ ଥିଲେ। ସେମାନେ ଧୀରେ ଧୀରେ ଚାଲିଲେ। ତାଙ୍କର ବଣଭୋଜି ସ୍ଥାନରେ ପହଞ୍ଚିବା ପାଇଁ ସେମାନଙ୍କୁ ଗୋଟିଏ ସପ୍ତାହ ଲାଗିଲା। ଖାଇବା ଯୋଗ୍ୟ ଜିନିଷର ବ୍ୟବସ୍ଥା କରିବାକୁ ଆଉ ଗୋଟିଏ ସପ୍ତାହ ଲାଗିଗଲା। କଇଁଛ ପରିବାରଟି ଯାଇ ବଣରେ ଏକାଠି ଖାଇବାକୁ ବସିଲେ। କିନ୍ତୁ ସେମାନେ ସାଙ୍ଗରେ ଆଣିଥିବା ଜିନିଷ ସ୍ୱାଦହୀନ ଲାଗିଲା। ମା କଇଁଛ ସେଥିରେ ଲୁଣ ଖାଇବାକୁ ଭୁଲି ଯାଇଥିଲା ମାନେ ଲୁଣ ମିଶାଇବାକୁ ଭୁଲି ଯାଇଥିଲା। ସେମାନେ ସ୍ଥିର କଲେ ଗୋଟିଏ ଛୋଟ କଇଁଛକୁ ଘରକୁ ପଠାଇ ଲୁଣ ଆଣିବେ। ମା ତାକୁ କହିଲା, ତୁ ସବୁଠାରୁ ସାନ, ଆଉ ଶୀଘ୍ର ଚାଲୁ ଘରକୁ ଯା, କିଛି ଲୁଣ ନେଇ ଆସିବୁ। ଅଲଣା ଜିନିଷ ଗୁଡ଼ାରେ ଆମେ ଲୁଣ ପକାଇ ଖାଇବା। ତା ସାନ ଝିଅ କହିଲା, ନା ମୁଁ ଯିବିନି। ମୁଁ ଚାଲିଗଲେ ତୁମେ ସବୁ ଖାଇଦେବ, ପରେ ମୋ ପାଇଁ କିଛି ନଥିବ। ସେ ଏଇଆ କହିକି ଆଉ ଗଲା ନାହିଁ। କିନ୍ତୁ ତା ବାପା କହିଲେ, ନା ତୁ ନ ଫେରିବା ଯାଏ ଆମେ କିଛି ଖାଇବୁନୁ। ଯା ଓ ଶୀଘ୍ର ଆସ, ତା ବାପା କହିଲେ। ସାନ କଇଁଛ ରାଜି ହେଲା ଆଉ ସେଠାରୁ ଚାଲିଗଲା। ସେ ପରିବାର ଯାକ ଅଳସୁଆ ଥିଲେ। ସେମାନଙ୍କୁ ତାକୁ 10 ଦିନ ଅପେକ୍ଷା କଲେ, ତଥାପି ସେ ଆସିଲା ନାହିଁ। ଏମିତି 20ରୁ 30 ଦିନ ବିତିଗଲା। ସାନ କଇଁଛ ଆଦୌ ଦେଖା ମିଳିଲା ନାହିଁ। କଇଁଛ ଭଉଣୀ ତା ଭୋକ ସମ୍ଭାଳି ପାରିଲା ନାହିଁ। ସେ ତା ଆଙ୍ଗୁଠିକୁ ସ୍ୱାଦହୀନ ଖାଦ୍ୟରେ ବୁଡ଼ାଇବାକୁ ଇଚ୍ଛା କଲା। ଆଉ ସାଙ୍ଗେ ସାଙ୍ଗେ କ'ଣ କଲା ନା, ସାନ କଇଁଛ ଗୋଟିଏ ଗଛ ପଛରୁ ଦେଖାଦେଲା। ମୁଁ ଜାଣିଥିଲି ମୋ ଅନୁପସ୍ଥିତିରେ ତୁ କ'ଣ କରିବୁ ନା ଏ ଖାଦ୍ୟ ଖାଇଦେବୁ। ସେଥିପାଇଁ ମୁଁ ସେ ଜାଗାକୁ ଆସୁନଥିଲି। ଏତେ ଦିନ ଧରି ମୁଁ ସେଇଠି ଥିଲି। ସେ କହିଲା। ଆଉ କିଛି କରିବାକୁ ଅସମର୍ଥ ହୋଇ ସମସ୍ତେ ସେହି ସ୍ୱାଦହୀନ ଖାଦ୍ୟ ଖାଇବାକୁ ଆଉ ଘରକୁ ଫେରିବାକୁ ସ୍ଥିର କରିଗଲେ। ଏବଂ ସେ ସ୍ୱାଦହୀନ ଖାଦ୍ୟ ଖାଇକି ସମସ୍ତେ ମନ ଦୁଃଖରେ ବଣକୁ ଆଉ ନ ଯାଇ ଘରକୁ ଫେରି ଆସିଲେ। ଏଥିରୁ ଆମେ କ'ଣ ଶିଖିଲେ? ଅଳସୁଆମୀ କଲେ ଏହିପରି ଦଶା ଭୋଗିବାକୁ ପଡ଼େ। ବା ଅଳସୁଆମୀ ରହିଲେ କି ଭଲ ପାଠ ନ ପଢ଼ିଲେ ଆମେ ଭଲ ଫଳ ପାଇବାନି। ଏଇ ଗପରୁ ମୁଁ କିଛିଟା ପ୍ରଶ୍ନ ଦେଉଛି, ତୁମେମାନେ କରିଦେବ। ରହୁଛି ପିଲାମାନେ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା ଆଉ ଏକ ନୂଆ